କାଲି ସକାଳେ ମୋ ପୁଅ ସ୍କୁଲରେ ପଇସା ଦବାର ହଉଛି ଲାଷ୍ଟ ଡେଟ୍। କାଲି ଯଦି ମୁଁ ପଇସା ନ ଦେଇ ପାରିବି ମୋ ପୁଅକୁ ମୋ ପୁଅକୁ ସେମାନେ ସ୍କୁଲରୁ ବାହାର କରିଦେବେ। ମୁଁ ଗୋଟେ ବାପା, ଗୋଟେ ଅବାକ ବାପା, ମୋ ପୁଅର ସ୍କୁଲ ଫି ବି ଦେଇ ପାରୁନି। ଏ ଭଗବାନ, ଏମିତି ପରିସ୍ଥିତି କାହିଁକି ହେଲେ ଭଗବାନ? କଣ ପାଇଁ ମୁଁ କି ଦୋଷ କରିଦେଲି? ମୋ ଜୀବନରେ ନିଃଶ୍ୱାସ କାମ କରିଛି, କାହାକୁ ଠକିନି, କିନ୍ତୁ କାହିଁକି କାହିଁକି ଭଗବାନ ମତେ ଏପରି ପରିସ୍ଥିତିରେ କାହିଁକି ପକେଇଲେ ଭଗବାନ? କାହିଁକି? ପରୀକ୍ଷା ନଉଛ ନା? ତମେ ମୋର ପରୀକ୍ଷା ନଉଛ ନା? ମୁଁ ଦେବି, ମୁଁ ପରୀକ୍ଷା ଦେବି ଭଗବାନ। ଆଜି ମୁଁ ପରୀକ୍ଷା ଦେବି। ଆଉ ମୁଁ ଯଦି ସତରେ ଥିବି, ନ୍ୟାୟର ଥିବି, କାହାକୁ ପଦେ ଠକି ନଥିବି, ମିଛ କହିନଥିବି, ମୁଁ ଜିତିବି, ମୁଁ ଜିତିବି, ମୁଁ ଜିତିବି।